ଆମେ ଦେଖୁଁ ବର୍ତ୍ତମାନ ଆମେ ଏଇ ଆମର ସରକାର ବିରୁଦ୍ଧରେ ଗୋଟେ ଆମର ବାବୁନିତିମାଳ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ନେଇକରି ଗୋଟେ ଆନ୍ଦୋଳନ କରିଥିଲୁ। ଆମ ମହାମହିମ ରାଜ୍ୟପାଳଙ୍କର ଗୋଟେ ଦାବିପତ୍ର ଦେଇଛୁଁ ଆଇଜ। ତାର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ସମୟରେ ଯେନ୍ ଆମର ସରକାର ଇ ଯେନ୍ ଅଷାଢ଼ ମାସେ ଅଷାଢ଼ ଶ୍ରାବଣ ମାସେ ଯେନ୍ ଘର ଦେଲା ଇ ସମୟରେ ଘର କେନ୍ତା ବନେଇ ପାରିବେ। ତାର ଆଉ କିଛି ମିଆଦ ଆଉ ତିନି ମାସ ବଢ଼ାବାର୍ ଲାଗି କହିଛୁଁ। ଆଉ ପଞ୍ଚାୟତ ସ୍ତରରେ ଆମର ଯେନ୍ ଗ୍ରାମସଭାକେ ଅବମାନନା କରିକିରି ବର୍ତ୍ତମାନ ଯେନ୍ ତାଙ୍କର ପ୍ରଶାସନିକ ହିସାବରେ କାମ କରବାର୍ ଲାଗି ଯାଉଛନ୍, ଯେନ୍ ପଇସାଟା ସରକାର ଘୋଷଣା କରିଛନ୍ ଆମ ଓଡ଼ିଶା ନବୀନ ଓଡ଼ିଶା ବୋଲିକିରି, ସେ ପଇସାଟା ନା ଗ୍ରାମସଭା ନା ପୌରସଭା ନା ସରପଞ୍ଚ ନା ସମିତି ମେମ୍ବର ନା ଚେୟାରମ୍ୟାନ୍ କାହାକେ ନେଇ ଜାଣିକିରି ପ୍ରସ୍ତାବ ଦେଇକିରି କାମ କରା ହେବା, ସେଟାର୍ ଲାଗି ବି ଆମେ ବିରୋଧ କରୁଛୁଁ। ଯେନ୍ଟାକି କି ଆମର ଅଧିକାର ଅଛେ ଯେ ଗ୍ରାମସଭା ପୌରସଭା ମାଧ୍ୟମରେ ହେବା ବୋଲିକିରି ସରକାର କହୁଥିଲେ। ଇ ପ୍ରକାର ସମସ୍ୟା ବହୁତ ରହିଛେ, ସେଥିର୍ଲାଗି ନେଇକିରି ଆଜି ଆମେ ବାବୁ ନୀତିମାଲର ଜନସାଧାରଣଙ୍କୁ ନେଇକିରି ଆନ୍ଦୋଳନ କରିଥିଲୁ। ଦେଖୁନ୍, ବିଭିନ୍ନ ସମସ୍ୟା ଆଜି ପଞ୍ଚାୟତ ସ୍ତରରେ ଦେଖାଯାଉଛି। ସରକାର ଯେନ୍ ପ୍ରକାର 23 ବର୍ଷ ଭିତରେ ମନମୁଖୀ କରୁଛନ୍, ଇଟା ସବୁଠାରୁ ବଡ଼ ଦୁଃଖ ଲାଗୁଛେ। ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପେସା ଆକ୍ଟକେ କାଢ଼ି ନିଆଯାଉଛେ, ନା ଗ୍ରାମସଭା ନା ପଲ୍ଲୀସଭା ହେଉଛେ। ଇନେ ଯେନ୍ ଯୋଜନା ଆସୁଛି କେନ୍ଦ୍ରର, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହୁଁ, ସେ ଭତ୍ତାର ବ୍ୟବସ୍ଥା କଥା କହୁଁ, ସେ ଚତୁର୍ଦ୍ଦଶ ଅର୍ଥ କମିଶନର କଥା କହୁଁ, ଇନେ ବାଟ ମାରଣ ହେଉଛି, ଇନେ ହରିଲୁଟ ହେଉଛେ। ଏ ପ୍ରକାର ବ୍ୟବସ୍ଥା ଭିତରେ ଆମେ ସରକାରକେ ତାଗିଦ କରବା ଲାଗି ଯାଇଛୁଁ ଯେ ଗରିବ ହକ୍ ପଞ୍ଚାୟତର ଅଧିକାର, ସେ ଅଧିକାର ହକ୍ରୁ ବଞ୍ଚିତ ନାଇଁ ହଉ। ମୁଇଁ ଆପଣମାନଙ୍କୁ ଇନେ ଗୋଟେ ଛୁଟିଆ କଥା କହିବା ଲାଗି ଚାହିଁମି ଯେ ଯେନ୍ ସାଲସିଡ଼ ବିକ୍ରି ହେଲା, ସାଲସିଡ଼ ବିକ୍ରି 10 ଟଙ୍କାରେ ଲୋକ ବିକ୍ରି କରିଛନ୍, କିନ୍ତୁ ନରେନ୍ଦ୍ର ମୋଦି MSP କରିଛନ୍ 20 ଟଙ୍କା, ମାନେ ଗରିବ ଲୋକ ବି ଲୁଟୁଛନ୍। ଯଦି ଏ ସରକାର ଯଦି ସତ୍ ସାହସ ଅଛେ, ସରକାର ଗାଁରେ ରହୁଥିବା ଲୋକମାନଙ୍କର ଲାଗି ଯୋଜନା ଏବଂ ଲ ପ୍ରସ୍ତୁତ କରୁନ୍, ଯେନ୍ମାନେ ହରିଲୋଡ଼ କରୁଛନ୍ ସେମାନଙ୍କୁ କାଠଗଡ଼ାଇ ରଖୁନ୍। ସେ ଦୃଷ୍ଟି ନେଇକିରା ଭାରତୀୟ ଜନତା ପାର୍ଟି ସମଗ୍ର ପଞ୍ଚାୟତରେ ଏଇ ପ୍ରକାର ଆନ୍ଦୋଳନ ତିଆରି କରୁଛି।